ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ସିସ୍କେଲା ହାଇସ୍କୁଲ ଖେଳ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ମା ଘଣ୍ଟଶୁଣି ଅଲ୍ ଓଡ଼ିଶା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏଥିରେ ସରପଞ୍ଚ ଉମାକାନ୍ତ ରଣାଙ୍କ ଉଦ୍ୟମରେ ଓ ଯୁବକମାନଙ୍କ ସହଯୋଗରେ ଖେଳ ଶେଷ ହୋଇଯାଇଛି। ଉକ୍ତ ମେଳାରେ ସମ୍ବଲପୁର ଦଳ ରାଉରକେଲା ଦଳକୁ 1-0 ଗୋଲରେ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ବିବେଚିତ ହୋଇଛି। ଇନେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲେ, ଏଇଟା ଆମର 2 ନମ୍ବର ବରଷ। ଆଉ 2 ନମ୍ବର ବରଷ ଆମେ ବି ଗଲା ବର୍ଷ ବି ଚାମ୍ପିୟନ ହେଇଥିଲୁ, ଏଇ ବର୍ଷ ବି ଚାମ୍ପିୟନ ହେଲୁ। ଏଥିରେ ଆମେ ବହୁତ ଖୁସି ଅଛୁ, ଆଉ ପଡ଼ିଆ ବହୁତ ବଢ଼ିଆ ଅଛେ। ଏଥିରେ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର, ରାଜ୍ୟ ବିଜେଡ଼ି ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ଯାଦବ ବିକାଶ ସଂଗଠନର ଅଧ୍ୟକ୍ଷ ବଳରାମ ସିଂ ଯାଦବ, ଜିଲ୍ଲା ପରିଷଦ ଗୁଣସାଗର ମାଝୀ, ସମିତି ସଭ୍ୟା କୁନି ଜାନି ଓ ସମବାୟ ବ୍ୟାଙ୍କ ମ୍ୟାନେଜର ଜ୍ୟୋତିପ୍ରସାଦ ପୋଟେଲ ପ୍ରମୁଖ ଯୋଗଦାନ କରି ଉଭୟ ଦଳ ଖେଳାଳିମାନଙ୍କୁ କପ୍, ଉପଢୌକନ, ଟ୍ରଫି ଓ ସିଲ୍ ପ୍ରଦାନ କରିଥିଲେ। ସ୍ପୋର୍ଟସମ୍ୟାନ ହୋଇ ନାତେ ଯାହା ଯାହା ମୁଁ ମୌକା ମିଳିତା ମୁଁ ଯାତା ହୁଁ ଔର ପୁରା ପଶ୍ଚିମ ଓଡ଼ିଶା ମେ ସ୍ପୋର୍ଟସ କୁ ମୁଁ ବହୁତ ପ୍ରମୋଟ କରତା ହୁଁ। ମେରି ଖୁସି ହୋତି କି ରାଜ୍ୟ ସରକାର କେ ବୃଦ୍ଧି ହୋଇ ନାତେ ଯାହା ଯୋଉ ଅସୁବିଧା ହେ ଅସୁବିଧା କୁ ସରକାର ତକ ପ୍ରେଷିତ କରୁ ଔର ଗାଁ କେ ଲିଏ କୁଛ କର ସକୁ ତୋ ଇଏ ସରକାର କି ଓର ସେ ଔର ବଳରାମ ସିଂ ଯାଦବ ଓର ସେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଓର ସେ ସମ୍ଭାବନା ମିଳେ ଓ ମୁଁ ପ୍ରୟାସ କରତା ହୁଁ। ହେଲାପରି ଗୋଟେ ଗାଁରେ ଅଲ୍ ଓଡ଼ିଶା ଲେଭେଲରେ ଗୋଟେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାଗାରେ ଗଲା। 2 ବର୍ଷ ଧରିକରି ଆୟୋଜକ ବନ୍ଧୁମାନେ, ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ ସମିତି ମେମ୍ବର ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଏଇ ଜାଗାରେ ଆୟୋଜିତ ହେଉଛେ। ଏବଂ ଆଜିର ଯେନ୍ ଫାଇନାଲ ଫୁଟବଲ ଟିମ୍ଟା ସମ୍ବଲପୁର ଏବଂ ରାଉରକେଲା ଭିତରେ ହେଇଥିଲା, ବହୁତ ଚିତ୍ତାକର୍ଷକ ହେଇଥିଲା ଏବଂ ହଜାର ହଜାର ଦର୍ଶକ ଆସିଥିଲେ। ଏବଂ ସବୁଥିରୁ ମୁଖ୍ୟ ଆକର୍ଷଣ ଥିଲା ଆଜିର ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଦର୍ଶକ ହିସାବରେ ଆମର ସିସ୍କେଲା ଏବଂ ସିସ୍କେଲା ପାଖାପାଖି ଗାଁରୁ ଆସିଥିଲେ। ସଭାକୁ ପୁରିନ୍ଦର ରଣା ପରିଚାଳନା କରିଥିବା ବେଳେ କମିଟିର ସମ୍ପାଦକ ପିଙ୍କୁ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଖେଳକୁ ବିନୋଦ ବେହେରା, ଜିତେନ୍ଦ୍ର ଜାଲ, ରାକେଶ ପୋଡ ଓ ଡମ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଖୁସିର କଥା ଆମ ସିସ୍କେଲାରେ ଆମର କମିଟି ଅଛନ୍ ଭାଇମାନଙ୍କର ତତ୍ତ୍ୱାବଧାନ ଆର ମୋର ନିଜର ଏଇଟା ପ୍ରଚେଷ୍ଟାରେ ଆମର ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟଟା ବହୁତ ସୁନ୍ଦର ଭାବରେ ହେଇଥିଲା। ଦୀର୍ଘ 18 ତାରିଖରୁ ଆମେ 24 ତାରିଖ ତକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଇନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆମର ଦେବଗଡ଼ ସବୁଆଡ଼ୁ ଆସିକରି ଝିଅମାନେ ଫୁଟବଲ ସୁନ୍ଦର ଭାବରେ ଖେଳିଥିଲେ। ଆରେ ଆଜି ଏଥିରେ କମିଟି ସଭାପତି ପପୁରଣା, ମିଥୁନ, ବବ୍ଲୁ, ଅଜିତ, ବିସି, ଉତ୍ତମ, ଗୁଣ, ବିକାଶ, ଆଲୋକ, ଯାଦବ, ସୁଧୀର, ଜୟନ୍ତ, ପ୍ରଦ୍ୟୁମ୍ନ, ରାଜୁ, ଶାନ୍ତନୁ ପ୍ରମୁଖ ଖେଳକୁ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।